ନମସ୍କାର ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଏଇ କରୋନାର ଦ୍ୱିତୀୟ ସଂକ୍ରମଣ ଯେତେବେଳେ ଆଶଙ୍କା ରହୁଛି, ସମସ୍ତଙ୍କୁ ଆମେ ନିବେଦନ କରିବା ସମସ୍ତେ ଘରେ ରହି ହର୍ବାଲ ହୋଲି ଖେଳିବେ, ରାସାୟନିକ ରଙ୍ଗ ଠାରୁ ଦୂରେ ରହିବେ। ଛୋଟ ଛୁଆ, ବୃଦ୍ଧ ବୟସ୍କର ବ୍ୟକ୍ତି ଏବଂ ଯାହାର ରୋଗ ଅଛି କିମ୍ବା ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ କେମିତି ଏଥିରୁ ନିବୃତ୍ତ ରହିବେ। ସମସ୍ତେ ଆମେ ସମସ୍ତେ ମିଶି କରୋନା ମୁକ୍ତ ଭାରତ ପାଇଁ ପ୍ରଚେଷ୍ଟା କରିବା। ଧନ୍ୟବାଦ।